ଭାଇ କଣ ବ୍ୟାଗ ଧରି କଣ ବାହାରିଛ? କଣ ଯିବୁ ଘରର ଖର୍ଚ୍ଚ ଆଉ ପାଠପଢ଼ା ଖର୍ଚ୍ଚକୁ ନେଇକି ବହୁତ କଷ୍ଟ ହେଲାଣି ଚଳିବା। ମୁଁ ଭାବୁଛି ବାହାରକୁ ଯାଇ କିଛି ପଇସା ଇନକମ୍ କଲେ ଭଲସେ ଚଳିବି। ଆଉ ଆଜି ସନ୍ଧ୍ୟାରେ ତ ଟ୍ରେନ୍ ଅଛି, ଟ୍ରେନରେ ଯାଇକି ଯିବି ଆଉ। ଆସୁଛି ଆଁ। ଆରେ ଟ୍ରେନ୍ ଦୁର୍ଘଟଣା ଆଉ ଲୋକଙ୍କୁ ତ ବ୍ଲଡ୍ ଦରକାର ହବ। ମୁଁ ଯାଉଛି ବ୍ଲଡ୍ ଦେବି ଆଉ। ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକମାନଙ୍କୁ ବ୍ଲଡ୍ ଦରକାର ହେଉଛି, ବ୍ଲଡ୍ ଦେବାକୁ ଯିବା। କାହିଁକି ଆରେ ମୁଁ କାହିଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲେ ମୁଁ କାହିଁ ବ୍ଲଡ୍ ଦେବି? ମୋର କ'ଣ ଦରକାର? ସେମାନଙ୍କର କିଏ? ଏଠି ଶଙ୍କରର ଘର କୋଉଟା? ହଁ ମୁଁ ତାଙ୍କ ଭାଇ। କ'ଣ ଗତକାଲି କରୋନା ଟ୍ରେନ୍ ଦୁର୍ଘଟଣା ଆପଣଙ୍କ ଭାଇଙ୍କ ଡେଥ୍ ହେଇଛି। କ'ଣ? ଆଉ କିଛି ତ ତମ ଭାଇଙ୍କ କେସ୍ ହେଉଛି। ତମ ଭାଇଙ୍କ ଡେଡ୍ ବଡି ତ ମିଳିନାହିଁ, ଖାଲି ଯେଉଁ ପର୍ସ ଆଉ ଶାର୍ଟ ମିଳିଛି। ତମ ଭାଇଙ୍କ କୋଉଠି ଅଛି? ଭାଇ ବ୍ଲଡ୍ ଦେବାକୁ ଯାଉଛି ଆଉ। ମୁଁ ବି ଯାଉଛି ବ୍ଲଡ୍ ଦେବାକୁ। ତୁ ତ ଏମିତି ପରିସ୍ଥିତି, ତୁ କ'ଣ ବ୍ଲଡ୍ ଦେବାକୁ? ଆରେ ମୋର ତ କେହି ନାହାନ୍ତି, ଆଉ ମୋ ଭାଇ ତ ଡେଥ୍ ହେଇଗଲା। ଆଉ ଚାଲ ଲୋକମାନଙ୍କୁ ତ ରକ୍ତ ଦରକାର ହୁଏ।